Hello my YouTube family। ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଛି, ସ୍ପେସିଆଲି ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଆସନ୍ତୁ ଦେଖିବା। ମା ଏବଂ ଶିଶୁ ସୁରକ୍ଷା କାର୍ଡ଼, ଏନ୍ସିପି କାର୍ଡ଼, ଏଇଟା ତ ଆମେ ବେନିଫିସିଆରୀମାନଙ୍କୁ ଦେଉଛେ ପ୍ରେଗନେଣ୍ଟ ହେଲା ମାନେ। ଚାଲନ୍ତୁ, ସେ ବିଷୟରେ ଆପଣଙ୍କୁ କହୁଛି। ବିପଦ ସଂକୁଳ ଗର୍ଭବତୀ ମହିଳା ଓ ଶିଶୁ ହୋଇଥିଲେ ରେଡ଼୍ କାର୍ଡ଼ ଦେବେ, ନହେଲେ ନାହିଁ ଏଇ ଗ୍ରୀନ୍ କାର୍ଡ଼ଟି ଦେବେ। ଆର୍ସିଏଚ୍ ନମ୍ବର, ଏ ଯେଉଁ 12 ଟିକିଆ ଆର୍ସିଏଚ୍ ନମ୍ବରଟି ଆପଣ ଫାଷ୍ଟ ପକାଇଦେବେ। ମୁଁ ପେନସିଲ୍ରେ ଲେଖିଛି ଜାଣିବା ପାଇଁ। ତାପରେ ତଳେ ଦେଇଛି ଆଧାର ନମ୍ବର। ମାଆଙ୍କର ଆଧାର ନମ୍ବରଟି ବି ସେଠି ସ୍ପଷ୍ଟ ଭାବରେ ଲେଖିଦେବେ। ଶିଶୁର ଆଧାର ନମ୍ବର, ଏଟା ତ ପଛରେ ପଡ଼ିବ, ଏଟା କିଛି ଆବଶ୍ୟକ ନାହିଁ। ଚାଲନ୍ତୁ ଦେଖିବା ତଳ। ପରିବାର ପରିଚୟ, ମାଆଙ୍କ ନାମ ମୁଁ ଦେଇଛି, ଜଣଙ୍କର ନାମ ଏକ୍ଜାମ୍ପଲ୍ରେ ଦେଇଦେଇଛି। ତାପରେ ଏଠି କାର୍ଡ଼ ଖୋଲିବା ତାରିଖଟି ପକାଇବେ। ଜନ୍ମ ତାରିଖ ପକାଇଲି, ବୟସ ପକାଇଲି, ବ୍ଲଡ଼ ଗ୍ରୁପ୍ ପକାଇଲି। ସ୍ୱାମୀଙ୍କ ନାମ, ସ୍ୱାମୀ ନାଁ ପକାଇଦେଲି। ତାପରେ ଗ୍ରାମ ନାଁ ବି ପକାଇଦେଲି। ୱାର୍ଡ଼, 14 ନମ୍ବର ୱାର୍ଡ଼ ବି ପକାଇଦେଲି। ଫୋନ୍ ନମ୍ବର ପକାଇଦେଲି, ମୋବାଇଲ୍ ନମ୍ବର ବି ପକାଇଦେଲି। ମାଆଙ୍କ ଶିକ୍ଷାଗତ ଯୋଗ୍ୟତା, ପାଠ ନ ପଢ଼ିଥିଲେ ନିରକ୍ଷର, ନହେଲେ ନାହିଁ ଯଦି ପ୍ରଥମରୁ ପଞ୍ଚମ ତାହେଲେ ପ୍ରାଥମିକ, ଆଉ ପଞ୍ଚମରୁ ଅଷ୍ଟମ ମାଧ୍ୟମିକ, ଅଷ୍ଟମରୁ ଦଶମ, ମାନେ ଦଶମ ପାସ୍ କରିଥିଲେ ହାଇସ୍କୁଲ। ସେ ହାଇସ୍କୁଲ ପଢ଼ିଛନ୍ତି, ମୁଁ ସେଇଠି ରାଇଟ୍ ଚିହ୍ନ ଦେଲି। ଯଦି ଆଗକୁ ପଢ଼ିଥିବେ ବେଶୀ ପାଠ, ଏଇଠି ଆପଣ ଦେଖିକି ଏପଟେ ରାଇଟ୍ ଚିହ୍ନ ଦେବେ। ତାପରେ ଚାଲନ୍ତୁ ଦେଖିବା କ'ଣ ଅଛି। ଆର୍ଥିକ ସ୍ଥିତି, ସିଏ ବିପିଏଲ୍ରେ ଯାଉଛନ୍ତି କି ଏପିଏଲ୍ରେ ଯାଉଛନ୍ତି, ମାନେ କେଉଁଥିରେ ସେ ହିତାଧିକାରୀ ଅଛନ୍ତି, ଦେଖିକି ରାଇଟ୍ ଚିହ୍ନ ଦେବେ। ତାପରେ ଜାତି, ଗୋଟେ ଏସ୍ ସି ଅଛି, ଏସ୍ ଟି ଅଛି, ଓ ବି ସି ଅଛି, ଜେନେରାଲ୍ ଅଛି। ମୁଁ ସିଏ ଜେନେରାଲ୍, ତେଣୁ ମୁଁ ଜେନେରାଲ୍ରେ ଠିକ୍ ଚିହ୍ନ ଦେଇଛି। ମମତା ପାଇଁ ଯୋଗ୍ୟ, ମମତା ପାଇଁ ଯୋଗ୍ୟ ହଁ ନା ନା? ମୋର ଏଠି ମମତା ପାଇଁ ଯୋଗ୍ୟ, କାରଣ ସିଏ ଜଣେ ପିଲା ଅଛି, ସେଇଟା ସେକେଣ୍ଡ ଥର ପ୍ରେଗନେଣ୍ଟ ହେଇଛନ୍ତି, ସେଥିପାଇଁ ମୁଁ ହଁରେ ରାଇଟ୍ ଚିହ୍ନ ଦେଲି। ଦେନ୍ ଯଦି ଆପଣଙ୍କର ମମତା ପାଇଁ ଯୋଗ୍ୟ ନଥିବ, ନାଁରେ ରାଇଟ୍ ଚିହ୍ନ ଦେବେ। ଚାଲନ୍ତୁ ତାପରେ ଦେଖିବା ଗର୍ଭାବସ୍ଥାର ବିବରଣୀ। ଫାଷ୍ଟ ଆସିଲା ମାସିକ ଋତୁସ୍ରାବର, ଶେଷ ମାସିକ ଋତୁସ୍ରାବର ତାରିଖ। ଏଇଟା ଆମେ ତାଙ୍କୁ ପଚାରିକି ତାଙ୍କର ଲାଷ୍ଟ ମେନଷ୍ଟ୍ରୁଆଲ୍ ଡେଟ୍ଟା ଏଠି ପକାଇଦେବା। ତାପରେ ଏଠୁ 19/12/22 ମୁଁ ଲେଖିଛି ତାଙ୍କର ଏଲ୍ଏମ୍ପିଟା। ସମ୍ଭାବ୍ୟ ପ୍ରସବ ତାରିଖ ତାଙ୍କର ମୁଁ ବାହାର କରିଦେଇଛି, 26/9/2023। ଆପଣମାନେ ଯଦି ସମ୍ଭାବ୍ୟ ପ୍ରସବ ତାରିଖ ବାହାର କରି ଜାଣିନାହାନ୍ତି, ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ବହୁତ ସହଜରେ ବୁଝେଇକିନା ଗୋଟେ ଭିଡ଼ିଓ ବନେଇଦେବି, ଦେଖିବେ ଏବଂ ବାହାର କରିବେ। ତାପରେ ଆସିଲା ସମୁଦାୟ ଗର୍ଭ ସଂଖ୍ୟା। ତାଙ୍କର ସମୁଦାୟ ଗର୍ଭ ସଂଖ୍ୟା କେତେ, ତାପରେ ପ୍ରସବ ସଂଖ୍ୟା କେତେ, ଗର୍ଭପାତ କେତେ, ଜୀବିତ ଜନ୍ମିତ ଶିଶୁଙ୍କ ସଂଖ୍ୟା କେତେ? ତାଙ୍କର ସମୁଦାୟ ଗର୍ଭ ସଂଖ୍ୟା ହେଉଛି, ତାଙ୍କର ଦୁଇଟା ପିଲା, ତେଣୁ ଏଇଟା, ନା ନା, ସରି, ତାଙ୍କର ଗୋଟେ ପିଲା, ତାଙ୍କର ଏଇଟା ସେକେଣ୍ଡ ଗର୍ଭ, ମୁଁ ଦୁଇ ଲେଖିଛି। ମାନେ ସମୁଦାୟ ଗର୍ଭ ସଂଖ୍ୟା କେତେ? ଦୁଇ। ତାପରେ ଲେଖିଲି ସମୁଦାୟ ଗର୍ଭ ସଂଖ୍ୟା ଦୁଇ, ପ୍ରସବ ସଂଖ୍ୟା ଏକ, ମାନେ ଗୋଟେ ପିଲା ହେଇଛି, ଏକ। ଗର୍ଭପାତ ନାହିଁ, ଜୀବିତ ଜନ୍ମିତ ଶିଶୁ ହେଉଛନ୍ତି ଏକ, ଗୋଟେ ପିଲା ତାଙ୍କର ଅଛି ନା। ତାପରେ ପୂର୍ବ ପ୍ରସବ କେଉଁଠାରେ ହେଇଥିଲା, ମେଡ଼ିକାଲରେ କି ଘରେ? ତାଙ୍କର ମେଡ଼ିକାଲ ହେଇଥିଲା, ତେଣୁ ମୁଁ ମେଡ଼ିକାଲ ଜାଗାରେ, ଅନୁଷ୍ଠାନ ଜାଗାରେ ରାଇଟ୍ ଚିହ୍ନ ଦେଲି। ଉପକେନ୍ଦ୍ର ନାମ ଏବଂ ନମ୍ବର, ସରିଷିଆପଦା ଆମର ଉପକେନ୍ଦ୍ର, ତେଣୁ ମୁଁ ସରିଷିଆପଦା ଲେଖିଦେଲି। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନାମ, ଏଠି ଆପଣ ଆପଣ ଏଏନ୍ଏମ୍ଙ୍କ ନାମ ଲେଖିବେ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନାମ ଆପଣ ଏଇଠି ଲେଖିବେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନାମ ଏଠି ବି ଲେଖିଦେବେ। ତାପରେ ଆସନ୍ତୁ ଏଲ୍ଡିଜି କୋଡ଼୍। ସବୁ ଗାଁର ଏଲ୍ଡିଜି କୋଡ଼୍ ଅଛି, ମୁଁ ଲେଖିନି, ଆପଣମାନେ ଲେଖିଦେବେ। ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଉଥିଲି। ଅଙ୍ଗନବାଡ଼ି କେନ୍ଦ୍ର ନାଁ ବି ଲେଖିଦେବେ। ଆଉ ଅଙ୍ଗନବାଡ଼ିର କୋଡ଼୍ ଗୋଟେ ଗୋଟେ ଅଛି, ସେ କୋଡ଼୍ଟି ଏଇଠି ବି ବକ୍ସ ଭିତରେ ଲେଖିଦେବେ ଆପଣ। ତାପରେ ଅଙ୍ଗନବାଡ଼ି କର୍ମୀଙ୍କ ନାଁ ଲେଖିଦେବେ। ଅଙ୍ଗନବାଡ଼ି କର୍ମୀଙ୍କ ନାଁ ଲେଖି ସାରିଲା ପରେ ଆଶା କର୍ମୀଙ୍କ ନାଁ ବି ତଳେ ଲେଖିଦେବେ। ହେଇଗଲା ପ୍ରଥମ ପେଜ୍। ଚାଲନ୍ତୁ, ଆମେ ଆଉ ଗୋଟେ ପେଜ୍ ଦେଖିବା। ଏଠି ସବୁ ଦେଇଛି, ତାଙ୍କର ସବୁ ଡିଟେଲ୍ସ ଲେଖା ହେଇଛି। ରେଫରାଲ୍ ସେବା କେନ୍ଦ୍ର ନାମ ଏଠି ଆପଣ କେଉଁଠିକି ରେଫର୍ କରୁଛନ୍ତି, ସେ ମେଡ଼ିକାଲର ନାଁଟି ଲେଖିବେ ଏବଂ ଏପଟେ ଫୋନ୍ ନମ୍ବର ଲେଖିବେ, ଯାହାଫଳରେ ବେନିଫିସିଆରୀ ଉପକାର ପାଇବ। ଏଠି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଦସ୍ତଖତ କରିବେ, ସେ ସିଲ୍ ବାଡ଼େଇକିନା। ଆଉ ଗୋଟେ ପେଜ୍ ଅଛି, ଏଇଟା ଇମ୍ପୋର୍ଟାଣ୍ଟ। ଏପଟେ ଦେଖନ୍ତୁ, ଅତ୍ୟାବଶ୍ୟକ ଫୋନ୍ ନମ୍ବର ଆମ୍ବୁଲାନ୍ସ, ଗୋଟେ 102 ଅଛି, ଗୋଟେ 108 ଅଛି। ତାପରେ ଆପଣ ଏଠି ଲେଖିକି ଦେବେ ତା ଲେଖା ହେଇଛି, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ନମ୍ବରଟି ଲେଖିବେ। ନିକଟବର୍ତ୍ତୀ ଡେଲିଭରି ପଏଣ୍ଟ, ପାଖରେ ଡେଲିଭରି ପଏଣ୍ଟ କେଉଁଠି ଅଛି, ସେଇଟା ମେନସନ୍ କରିବେ। ନିକଟବର୍ତ୍ତୀ ଏଫ୍ ଆର୍ you, ଏଇଟା ବି ଲେଖିବେ। ଅଙ୍ଗନବାଡ଼ି କର୍ମୀଙ୍କ ନାମ, କର୍ମୀଙ୍କ ନାମ, ସରି କହୁଛି, ଅଙ୍ଗନବାଡ଼ି କର୍ମୀଙ୍କ ନମ୍ବର ଲେଖିବେ, ଆଶାକର୍ମୀଙ୍କ ଫୋନ୍ ନମ୍ବର ଲେଖିବେ। ନିର୍ଦ୍ଧାରିତ ମମତା ଦିବସ ତାରିଖ ବି ଲେଖିବେ। ବ୍ୟାଙ୍କ ଖାତା ବିବରଣୀ, ଜମା ଖାତା ନମ୍ବର ଲେଖିବେ। ବ୍ୟାଙ୍କ ଶାଖା ଆଉ କୋଡ଼୍ ନାମ ଲେଖିବେ। ଆଇଏଫ୍ଏସସି କୋଡ଼୍ ଲେଖିବେ। ସେମିତି ତ ଦେଇଛି, ସେମିତି ହିଁ ଲେଖିବେ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଏ ଫାଷ୍ଟ ପେଜ୍ଟା। ଏ ପେଜ୍ଟା ଆମକୁ ପୁରା ନିର୍ଭୁଲ ଭାବରେ ପୂରଣ କରିବାକୁ ପଡ଼ିବ, ଯାହାଫଳରେ କି ବେନିଫିସିଆରୀ ମେଡ଼ିକାଲକୁ ଗଲେ କିଛି ଅସୁବିଧାର ସମ୍ମୁଖୀନ ଯେମିତି ନ ହୁଅନ୍ତି। ସେ ଅନୁସାରେ ଧ୍ୟାନ ଦେଇ ଲେଖିବେ। ଓଡ଼ିଆରେ ବି ଲେଖିପାରିବେ, ମୁଁ ଇଂଲିଶରେ ଲେଖିଛି। Thank you.